ଆପଣ ତ ପଇସାରେ ପଡ଼ୁନି ଗଳ୍ପଟା ପଇସାରେ କିଛି ନାହିଁ ବାବାଇ ଗଳ୍ପ ବାବାଇକୁ ଆଜ୍ଞା ବଢ଼ିଆ ହେଇଛି ଦୁର୍ଗା ଦଶହରା କିନ୍ତୁ ବଢ଼ିଆ ଫିଲ୍ମ ଚାଲିଛି ସବୁ ଫିଲ୍ମ ଚାଲିଛି ଭାଇ ଆସିନାହାନ୍ତି ଅଜୁ ଆସିଲା ଟିକେ ଦେଖିବାକୁ ପ୍ରୀତମ ଭାଇଙ୍କ ପଳେଇ ଆସିଲି ଟିକେ ଭଲ ଲାଗିଲା ଆଉ ନା ଭାଇ ଆସିପାରିଲିନି ଟାଇମ୍ ନଥିଲା ମୁଁ ଆସିଲି ବାବୁ ସମତି ବାବାଙ୍କୁ ଭଲ ପାଏ ସମତି ବାବାଙ୍କୁ ନା ନା ସେମିତି କହିଲେ କ'ଣ ଭାଇ ଭାଇ ମୁଁ ଭଲ ଗୁଆନକୁ ସିଏ ତ ବହୁତ ଗୁଆନର ଫିଲ୍ମ ଆସିବ ଗୋଟେ ରୋମିଓ ଦ ଲଭର ବାଇ ଟୁ ଗୁଆନକୁ କ'ଣ ଦବ ତାକୁ ଗୋଟେ ଫିଲ୍ମରେ ଆସି ଫିଲ୍ମରେ ଆସିବା ଦରକାର ରୋମିଓ ଦ ଲଭର ବାଇ ଟୁ ସେ ବଡ଼ ହେଲେ ଆସିବ ହଁ ଗୁଆନକୁ କ'ଣ ଗିଫ୍ଟ ଦବ ଗୁଆନକୁ କ'ଣ ଦେଇପାରିବି ଛୋଟ ବଡ଼ ମାନେ ପୁତୁରାଇଜର କ'ଣ ଦବା ଆଉ ଖୁସିରେ ଆଉ ଭଲ ପାଇବ ଦେଇପାରିବି କାହିଁ ଅଜୁ ପାଖରେ କ'ଣ ପଇସା ପତ୍ର ନାହିଁ ଶୁଣନ୍ତୁ ପଇସାରେ ପଡ଼ୁନି ଭଲ ପାଇବାଟା ଆଗ ପଇସାର କିଛି ନାହିଁ ଆଚ୍ଛା ଅର୍ଜେନ୍ଦୁ ଭାଇ କେମିତିକା ବହୁତ ବଢ଼ିଆ ଲାଗିବ ବହୁତ ଭଲ ଆସୁ ଆସୁ ଅର୍ଜୁନ ଭାଇ କହିଲେ ଅଜୁ କେମିତି ଅଛ ଭଲ ଅଛ ଖାଇଯ ନା ନାହିଁ ପିଇଛ ନାହିଁ ହଉ ତାହେଲେ କୋଉ ହିରୋ ତମକୁ ମାନେ ବହୁତ ଭଲ ଲାଗୁ ଆଗ ତ ବାବାଇ ତାପରେ ଆଉ ସମସ୍ତେ ଆଗ ଟିକେ ବାବୁ ଭାଇ ବାବାଙ୍କ ପ୍ରତି ଟିକେ ଆଗ ଟିକେ ଦୁର୍ବଳତା ରହୁଛି ହଁ ଦୁର୍ବଳ ନା ଆଉ କିଏ ଆଗ ବାବାଇ ତାପରେ ଆଉ ଯିଏ ରାନୀ ଦିଦି ତ ସମସ୍ତଙ୍କୁ ହୃଦୟରେ ଆସ କରିବେନି ସେଇଟା କହିବାକୁ ପଡ଼ିବନି ବାବୁ ବାବୁ ଭାଇ ଆଉ ରାନୀ ପଣ୍ଡା ଗୋଟେ ସିନେମାରେ ଆସିବା ଦରକାର ରାନୀ ଦିଦି ଗୋଟେ ଆଇଟମ୍ ଗୀତରେ ଆସିବା ଦରକାର ପୁରା ଛିଞ୍ଛଟ କରିଦେଇଛନ୍ତି ମାର୍କେଟ ହଁ ଲାଲ ଟଟ ହେଇଥିଲା ସେ ବି ଗୋଟେ ଫିଲ୍ମରେ ଆସିଲା ପରେ ପୁରା ଯାତ୍ରା ପାଟି କ'ଣ ଓଡ଼ିଶା ଥର ଦୋଲିବ ଦିଦି ଆସିଲେ ମାନେ ଓଡ଼ିଶା ଥର ଦୋହଲିବ ରାନୀ ଦିଦି ଆମର ଆସିଲେ ବାବାଙ୍କ ସିନେମାରେ ଫିଲ୍ମ ହଲ୍ ଆସିଲେ ମାନେ ଦୁଲ୍କିବ ଲୋକ ଡ୍ୟାନ୍ସ କରିବେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ଦିଦି ପଣ୍ଡା ସେଭଳିଆ ପୁରା ଦୋହଲିବ ଯାତ୍ରା ବହି ଭଳିଆ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଲେ ସେଇଟା ମୁଁ କହିପାରିବିନି ନା କହିପାରିବିନି।